ଆଶ୍ଚର୍ଯ୍ୟ ହେଲି, ଏଇ ହଳଦିଆ କଇଁଚ ମୁଁ ଆଗରୁ ତ କେବେ ଦେଖିନଥିଲି। ତ ତାକୁ ଆଣିକି ଘରେ ରଖିଲି। ଘରେ ରଖିଲା ପରେ ଚିନ୍ତା କଲି ଏହାକୁ କ'ଣ କରାଯିବ। ତାପରେ ଡିସାଇଡ଼୍ କଲି ଯେ ନା ଏ ବନ ବିଭାଗ ଇଏକୁ ଅଫିସକୁ ଛଡ଼ାଯିବ, ଆଉ ଇଏ ପୁରା ବିଲୁପ୍ତ ପ୍ରଜାତିର ପ୍ରାଣୀ, ଏହାକୁ ବନ ବିଭାଗକୁ ଦେଇଦେଲେ ଗୋଟେ ଉଚିତ ହେବ। ସେଥିପାଇଁ ମୁଁ ବନ ବିଭାଗ ଅଧିକାରୀଙ୍କୁ ପଚରା ଉଚରା କରିକି ମୁଁ ଆଜି ଏ କଇଁଚଟିକୁ ନେଇ ଆସିଛି।